ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ୟାର ଉତ୍ତର ଦବ। ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ କେଉଁ ରୂପ ଧରି ସାଧବାଣୀ ଘରକୁ ଯାଇଥିଲେ? ଯେ ଜାଣିଛ, କମେଣ୍ଟ କର। ଆଉ ଥରେ ପ୍ରଶ୍ନଟା ପଚାରୁଛି, ଶୁଣ। ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ କେଉଁ ରୂପ ଧରି ସାଧବାଣୀ ଘରକୁ ଯାଇଥିଲେ? ମହାଲକ୍ଷ୍ମୀ ବୁଢୀ ବ୍ରାହ୍ମଣୀ ବେଶ ହେଇକି ଯାଇଥିଲେ ସାଧବାଣୀ ଘରକୁ। ମୁଁ ତ ଭାବୁଛି ଠିକ ଉତ୍ତର। ବାକି କମେଣ୍ଟରେ ଜଣାନ୍ତୁ, ଠିକ ଅଛି ନା ଭୁଲ ଅଛି, ନା ଏହାର ଉତ୍ତର ଆଉ କ'ଣ ହବ। ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିବ ଉତ୍ତରଟା। ଲକ୍ଷ୍ମୀ ପୁରାଣରେ ବଳଭଦ୍ର ଓ ଜଗନ୍ନାଥ ଦୁଇ ଭାଇଙ୍କୁ ରତ୍ନ ପଲଙ୍କରୁ ଦଉଡ଼ିଆ ଖଟକୁ କେଉଁମାନେ ଶୁଆଇ ଦେଇଥିଲେ? ଯେ ଜାଣିଛ, କମେଣ୍ଟ କର। ଆଉ ଥରେ ପ୍ରଶ୍ନଟା ବି ଶୁଣ। ଲକ୍ଷ୍ମୀ ପୁରାଣରେ ବଳଭଦ୍ର ଓ ଜଗନ୍ନାଥ ଦୁଇ ଭାଇଙ୍କୁ ରତ୍ନ ପଲଙ୍କରୁ ଦଉଡ଼ିଆ ଖଟକୁ କେଉଁମାନେ ଶୁଆଇ ଦେଇଥିଲେ? ଏମାନେ ଅଷ୍ଟବେତାଳ। ମୁଁ ତ ଭାବୁଛି ଠିକ ଉତ୍ତର। ବାକି କମେଣ୍ଟରେ ଜଣାନ୍ତୁ, ଠିକ ଅଛି ନା ଭୁଲ ଅଛି, ନା ଏହାର ଉତ୍ତର ଆଉ କ'ଣ ହବ। ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିବ ଉତ୍ତରଟା। ମା ଲକ୍ଷ୍ମୀଙ୍କ ନୂପୁରର ନାମ କ'ଣ? ଯେ ଜାଣିଛ, କମେଣ୍ଟ କର। ପ୍ରଶ୍ନଟା ଆଉ ଥରେ ପଚାରୁଛି, ମା ଲକ୍ଷ୍ମୀଙ୍କର ନୂପୁରର ନାମ କ'ଣ? ମାଙ୍କ ନୂପୁରର ନାଁ ହଉଛି ବାଜେଣୀ ନୂପୁର। ମୁଁ ତ ଭାବୁଛି ଠିକ ଉତ୍ତର। ବାକି କମେଣ୍ଟରେ ଜଣାନ୍ତୁ, ଉତ୍ତର ଠିକ ଅଛି ନା ଭୁଲ ଅଛି, ନା ଏହାର ଉତ୍ତର ଆଉ କ'ଣ ହବ। ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିବ ଉତ୍ତରଟା। ମା ଲକ୍ଷ୍ମୀଙ୍କର ପ୍ରଥମ ଭୋଗର ନାମ କ'ଣ? ଯେ ଜାଣିଛ, କମେଣ୍ଟ କର। ଆଉ ଥରେ ପ୍ରଶ୍ନଟା ଶୁଣ। ମା ଲକ୍ଷ୍ମୀଙ୍କର ପ୍ରଥମ ଭୋଗର ନାମ କ'ଣ? ମାଙ୍କର ପ୍ରଥମ ଭୋଗର ନାମ ବାଳଧୂପ। ତାକୁ ପଞ୍ଚାମୃତ ବି କୁହନ୍ତି। ପ୍ରଥମେ ସେଇ ଭୋଗ ଲାଗେ। ମୁଁ ତ ଭାବୁଛି ଠିକ ଉତ୍ତର। ବାକି କମେଣ୍ଟରେ ଜଣାନ୍ତୁ, ଭୁଲ ଅଛି ନା ଠିକ ଅଛି, ନା ଉତ୍ତର କ'ଣ ହବ। ତୁମକୁ ଗୋଟେ ମା ଲକ୍ଷ୍ମୀ ବିଷୟରେ ପଚାରୁଛି, କହିବ ଉତ୍ତରଟା। ଦେବୀ ଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କାହିଁକି କୁହାଯାଏ? ଯିଏ ଜାଣିଛ, କମେଣ୍ଟ କରିବ। ଆଉ ଥରେ ପ୍ରଶ୍ନଟା କହୁଛି, ଦେବୀ ଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କାହିଁକି କୁହାଯାଏ? ମା ମା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଜନ୍ମ ହେଇଥିଲେ, ସେଥିପାଇଁ ସାଗର ଦୁଲଣୀ ବୋଲି କୁହାଯାଏ। ମୁଁ ତ ଭାବୁଛି ଠିକ ଉତ୍ତର। ବାକି କମେଣ୍ଟରେ ଜଣାନ୍ତୁ, ଠିକ ଅଛି ନା ଭୁଲ ଅଛି, ନା ଏହାର ଉତ୍ତର ଆଉ କ'ଣ ହବ।